ବାହାରର ଜିନିଷ ଓଡ଼ିଶା ସରକାର କିଣୁଛନ୍ତି ପରସେଣ୍ଟେଜ ପାଇଁ ଶିଳ୍ପର ବିକାଶ ପାଇଁ ନବୀନ ପଟ୍ଟନାୟକ ଖାଲି ନାଗେରା ବାଡ଼ାଉଛନ୍ତି ଫାଇଭ ଟି ନାଗେରା ବାଡ଼ାଉଛନ୍ତି ଆପଣ ଦେଖିବେ ସଙ୍କଟରେ ରାଜ୍ୟ କ୍ଷୁଦ୍ର ମଧ୍ୟମ ଶିଳ୍ପ ଆପଣ ଦେଖିବ ଓଡ଼ିଶାରେ ତିଆରି ହେଉଛି ଛୁଞ୍ଚିଠୁ ଔଷଧ ପର୍ଯ୍ୟନ୍ତ ଆମ ରାଜ୍ୟରେ ଜାନକୀ ପଟ୍ଟନାୟକ ସମୟରୁ ଛୁଞ୍ଚିଠୁ ଔଷଧ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ହେଉଛି କିନ୍ତୁ ରାଜ୍ୟ ସରକାର ଯେଉଁ କିଣୁଛନ୍ତି ରାଜ୍ୟର ଛୁଞ୍ଚି ନୁହଁ କି ଔଷଧ ନୁହଁ ବାହାର ରାଜ୍ୟର 16,000 କ୍ଷୁଦ୍ର ମଧ୍ୟମ ଶିଳ୍ପ ବନ୍ଦ ଏବଂ 437,000 88 କ୍ଷୁଦ୍ର ମଧ୍ୟରୁ 250,000 କ୍ଷୁଦ୍ର ଶିଳ୍ପ ବନ୍ଦ ମଧ୍ୟମ ହାରାହାରି 15,000 ବନ୍ଦ ସୂତାକଳ 18 ବନ୍ଦ ଚିନିକଳ 10 ବନ୍ଦ ଚାରିଆଡ଼େ ବନ୍ଦ ଆପଣ ଦେଖିବେ ରାଜ୍ୟ ବାହାର ଦୋକାନୀ ବାହାରର ଜିନିଷ ଓଡ଼ିଶା ସରକାର କିଣୁଛନ୍ତି ପରସେଣ୍ଟେଜ ପାଇଁ ଓଡ଼ିଶା ଶିଳ୍ପପତିଙ୍କଠୁ କିଣା ହେଉନି ଛୁଞ୍ଚି ଔଷଧ କାଗଜ କନା କିଛି କିଣା ହେଉନି ବାହାର ରାଜ୍ୟରୁ ସରକାରୀ ଦପ୍ତରରେ ଜିନିଷ ଅର୍ଡର NMSMEକୁ କମ୍ ପରିମାଣରେ ଦିଆଯାଉଛି ଧାର୍ଯ୍ୟ ସମୟରେ ଯୋଗାଣ ନହେଲେ ପେମେଣ୍ଟ 25 କାଟି ଦିଆଯାଉଛି ଧାର୍ଯ୍ୟ ସମୟରେ ଯଦି ଆମେ ଅର୍ଡ଼ରଟା ନଦେଇ 25 ଆଗେ ଥିଲା 3x 4x 25 ଶିଳ୍ପପତି ବନ୍ଦ କରିଦେଲେଣି ଶିଳ୍ପ ବନ୍ଦ ହେଇଗଲାଣି ଆପଣ ଦେଖିବେ ଖୋର୍ଦ୍ଧା ଅଧାରୁ ଉର୍ଦ୍ଧ ବନ୍ଦ ଜଗତସିଂହପୁର ଜଗତପୁର ଅଧାରୁ ବନ୍ଦ କଟକ ଅଧାରୁ ବନ୍ଦ ଆମର ରସୁଲଗଡ଼ ବନ୍ଦ ଚନ୍ଦ୍ରଶେଖରପୁର ବନ୍ଦ ଯାଁଳା ମୁଣ୍ଡୁବାଣ ବନ୍ଦ ଖୋର୍ଦ୍ଧା ବନ୍ଦ ଖାଲି ଶିଳ୍ପ ନାଁରେ ଜମି ଦେଇ ପଇସା ରୋଜଗାର କରି ଏ ପିପିଲ ଇଲେକ୍ସନରେ ଖର୍ଚ୍ଚ କରାଯାଇଛି ମୁଁ ଘୋର ନିନ୍ଦା କରୁଛି କ୍ଷୁଦ୍ର ମଧ୍ୟମ ଶିଳ୍ପ କେମିତି ଚାଲୁ ହେବ ଆମ ଓଡ଼ିଆ ଲୋକମାନେ ନିଯୁକ୍ତି ପାଇବେ ବିକ୍ରି କରି ବଞ୍ଚିବେ ଅଫିସିଆଲି ଅର୍ଡ଼ର ଯେମିତି ତାଙ୍କୁ ଦିଆଯିବ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କୁ।